ପାଟିକୁ ବହୁତ ବଢ଼ିଆ ଲାଗୁଛି। ଆଉ କିଛି ଦେଲେ ମାମା ଖାଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ମୁଁ ଖାଲି ମ୍ୟାଗି ଖାଇବି, ଚାଉମିନ୍ ଖାଇବି, ମ୍ୟାଗି ମ୍ୟାଗି ଏମିତି ହେଉଛି। ଆଉ ଦେଖୁନାହାନ୍ତି କେତେ ବଢ଼ିଆରେ ମୁଁ ଖାଇଦେଉଛି। କେହି ଦରକାର ବି ପଡ଼ୁନାହାନ୍ତି ଖାଇବାକୁ ଖୁଆଇ ଦେବା ପାଇଁକି ମୋତେ। ଏ ସବୁ ଖାଇବା ଗୁଡ଼ାକ ଏମିତି ହେଇଯାଆନ୍ତେ କି। ହେଲେ ମ୍ୟାଗି ଗୁଡ଼ାକ ଦେହ ପାଇଁ ଭଲ ନୁହଁ ମାମା କହୁଥିଲା, କାହିଁକିନା ସେଥିରେ ବହୁତ କେମିକାଲ ଦିଆହେଉଛି, ଯାହାକି ଆମକୁ ପେଟ ଖରାପ କରେଇଦେବ ଆଉ ଆମେମାନେ ମୋଟା ହେଇଯିବା ଯଦି ସବୁଦିନ ଖାଇବା। ହଜମ ବି ଠିକ୍ରେ ହେବନି। ତ କ'ଣ କରିବା? ଏଇଗୁଡ଼ା ଯେଉଁ ଦେଖୁଛନ୍ତି ମୁଁ ଖାଉଛି, ଏଇଟା ମାମା ଘରେ ବନେଇଛି ଅଟାରେ। ଚାଲନ୍ତୁ ଦେଖିବା କେମିତି ଅଟାରେ ବନଉଛି ସେ। ଫାଷ୍ଟ କ'ଣ କରୁଛି? ଅଟାକୁ ଯେମିତି ରୁଟି ଚକଟିଲା ଭଳିଆ ଚକଟି ଚକଟି ଦେଉଛି। ତାକୁ ରଖିକି କିଛି ସମୟ ତା ଦେହରେ ଗୋଟେ ଗୋଟେ ଯନ୍ତ୍ର ଅଛି। ସେ ଯନ୍ତ୍ରଟାରେ କ'ଣ ହୁଏ ନା, ତାର ସବୁ ଏମିତି କଣା କଣା, ଷ୍ଟାର୍ ଷ୍ଟାର୍, କେତେ କ'ଣ ତା ଦେହରେ ଗୋଲ ଗୋଲ ଅଛି। ତା ଭିତରେ ସେ ଅଟାର ଗୁଳାକୁ ରଖିକି ମାମା ସେଇଟା ଟ୍ୟୁୱେଲ୍ ଯେମିତି ବୁଲା ହୁଏ, ସେଇ ଟାଇପ୍ର ବୁଲେଇଲେ ତା ଦେହରୁ ମ୍ୟାଗି ଭଳିଆ ସବୁ ନୁଡ଼ଲ୍ସ ଯେମିତି ହୁଏ, ସେମିତି ହେବ। ଆଉ ସେଇଗୁଡ଼ାକ ବାହାରିଲା ପରେ ଆପଣ ତାକୁ ଗରମ ପାଣି ବସେଇଥିବେ ଗ୍ୟାସ୍ରେ, ଗରମ ପାଣିରେ ପକାଇଦେବେ। 2ରୁ 3 ମିନିଟ୍ ଯାଏଁ ତାକୁ ଫୁଟେଇକି ତାକୁ ବାହାର କରିଦେବେ ପୁଣି ଥଣ୍ଡା ପାଣିକୁ। ଥଣ୍ଡା ପାଣି ରହିଲା ପରେ ସିଏ ପୁରା ତ ମ୍ୟାଗି ହେଇଯିବ। ଆଉ ତାପରେ ଆପଣ ସେଥିରେ ପିଆଜ ଆଉ ଯାହା ଭେଜିଟେବଲ୍ସ ଆପଣଙ୍କୁ ଭଲ ଲାଗେ ମିଶେଇକି ମ୍ୟାଗି ଯେମିତି ହୁଏ, ମସଲା ପକେଇକି ଖାଇବେ, ପୁରା ଟେଷ୍ଟି। ଦେଖୁନାହାନ୍ତି ମୁଁ କେମିତି ଖାଇଦେଉଛି, ଟେଷ୍ଟି ଟେଷ୍ଟି, ବଢ଼ିଆ ହେଇଛି। ଆପଣମାନେ ବନେଇବେ, ଖାଇବେ ଆଉ ସୁସ୍ଥ ରହିବେ। ହଁ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.